ଭାବରେ ଆପଣମାନେ ଜାଣିଥିବେ ଯେମିତି ଆମର ଅପାରଗ ସରକାର ତଥା ଅପାରଗ ବିଏମ୍ସି ଯେତେବେଳେ ଆମ ପାଖରୁ ଗୋଟେ ଜ୍ୟୋତି ଭଳିଆ ଛାତ୍ରଙ୍କୁ ହରେଇ ଆମେ ହରେଇଛୁ, ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା, ମୃତ୍ୟୁ ତ ସୁନିଶ୍ଚିତ କିନ୍ତୁ ଏପରି ମୃତ୍ୟୁ ନିହାତି ଭାବରେ ଦୁଃଖଦାୟକ। ଗୋଟେ ମାଆ ଆଜି ବୁକୁ ଫଟେଇକି କାନ୍ଦୁଛି, ବଟ୍ ରାଜ୍ୟ ସରକାର ଆଜି କେଉଁଠି ଶୋଇଛନ୍ତି, ବିଏମ୍ସି କେଉଁଠି ଶୋଇଛନ୍ତି? ତ ଆପଣଙ୍କ ନିହାତି ଭାବରେ ନବୀନ ସରକାର ଆମେ ଯେମିତି ଜାଣିଥିବା ତାଙ୍କର ତ ପରିବାର ବର୍ଗରେ ଗୋଟେ ପିଲା ଛୁଆ ନାହାନ୍ତି, ସେ ତା ଇମୋସନ୍ କେମିତି ଜାଣିବେ? ଗୋଟେ ବାପାର ଇମୋସନ୍ କେମିତି ଜାଣିବେ? ଗୋଟେ ମାଆର ଇମୋସନ୍ କେମିତି ଜାଣିବେ? ପରିଶେଷରେ ଏହା କହିବି କି ବାଞ୍ଝ କି ଜାଣେ ପ୍ରସବର ବେଦନା। ଧନ୍ୟବାଦ। ନିହାତି ଭାବରେ ସରକାର ସେଥିପାଇଁ ନିୟୋଜିତ କରିଛନ୍ତି ବିଏମ୍ସିକୁ। ଯେତେବେଳେ ଆମର ଡ୍ରେନେଜ୍ ଯୋଜନା ଚାଲିଛି, ସେ ତ ଆପଣମାନେ ଡ୍ରେନ୍ରେ ସ୍ଲାବ୍ କେମିତି ପକେଇବାକୁ ଭୁଲି ଯାଉଛନ୍ତି? ଆପଣ ଟଙ୍କା ଯେତେବେଳେ ଆପଣଙ୍କୁ ଫଣ୍ଡିଂ ଦିଆଯାଉଛି, ଆପଣ ଫଣ୍ଡିଂରେ କରୁଛନ୍ତି କ'ଣ? ସେଇଟା ଆପଣ ଆମମାନଙ୍କୁ କ୍ୱେଶ୍ଚିନ୍ ପଚାରିବା କଥା ନୁହେଁ, ଆମେ ସରକାରଙ୍କୁ ଏଇଟା ପ୍ରଶ୍ନ ପଚାରିବା କଥା, ଆଉ ବିଏମ୍ସିକୁ ଏଇଟା ପ୍ରଶ୍ନ ପଚାରିବା କଥା। ତାଙ୍କଠୁ ସେମାନଙ୍କଠୁ ଭଲ ଉତ୍ତର ଆମେ ଦେଇପାରିବୁନି, ହୁଏତ ସେ ଭଲ ଭାବରେ ଦେଇପାରିବେ। ମୁଖ୍ୟମନ୍ତ୍ରୀ ହଜାରେ କୋଟି ଟଙ୍କା ଡିକ୍ଲେୟାର କରିଛନ୍ତି, 2018 ମସିହାରେ ଡିକ୍ଲେୟାର କରିଥିଲେ, ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ବାରମ୍ବାର ଦୋଷ ଦେଲେ ଲାଭ କ'ଣ ହେବ ବୋଲି ଭାବୁଛନ୍ତି? ନିହାତି ଭାବରେ ଗୋଟେ କାର୍ଯ୍ୟ ପାଇଁ ପରିଚାଳନା କରିବା ଯେତେବେଳେ ସେ ଫଣ୍ଡିଂ ଦେଇଛନ୍ତି, 1000 କୋଟିର ଡିକ୍ଲେୟାର କରିଛନ୍ତି, ସେଇଟା ତାର ସୁପରିଚାଳନା ହେଉଛି କି ନାହିଁ ଦେଖିବାର ଦାୟିତ୍ୱ ବି ତାଙ୍କର। ସେଇଟା ଛାତ୍ରୀ ଛାତ୍ରଛାତ୍ରୀମାନଙ୍କର ନୁହଁ, ଗୋଟେ ଜୀବନର ନୁହଁ। ଯେତେବେଳେ ଆପଣ ପରିଶେଷରେ ଗୋଟେ ଜୀବନର ମୂଲ୍ୟ 4 ଲକ୍ଷ ଘୋଷଣା କରିଛନ୍ତି, ତାହେଲେ ଆପଣ ଭାବନ୍ତୁ ଆପଣଙ୍କ ପିଲା ଛୁଆର ଆପଣଙ୍କ ପରିବାର ବର୍ଗର ଜୀବନର ମୂଲ୍ୟ କ'ଣ 4 ଲକ୍ଷ ଟଙ୍କା? ନିହାତି ଭାବରେ ଏବିଭିପି ଯେମିତି ଆଜି ଗୋଟେ ଛାତ୍ର ଜ୍ୟୋତିଙ୍କୁ ହରେଇଛି, ଗୋଟେ ସେ ଛାତ୍ର କହିଲେ ଆମେ ଏବିଭିପିର ସବୁବେଳେ ଡିମାଣ୍ଡ ରହିଆସିଛି, ଗୋଟେ ଛାତ୍ର ଆଜିର କାଲିର ନାଗରିକ ନୁହଁ, ଆଜିର ନାଗରିକ। ଆଜି ଆମେ ଗୋଟେ ଆଜିର ନାଗରିକକୁ ହରେଇଛୁ, ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ମା' ତା ଛୁଆକୁ ନ ହରଉ, ଗୋଟେ ଛାତ୍ରଛାତ୍ରୀ ସମାଜ ଗୋଟେ ଛାତ୍ରକୁ ଏତେ ଭଲ ଷ୍ଟୁଡେଣ୍ଟକୁ ନ ହରାନ୍ତୁ। ତ ସେହି ହିସାବରେ ଆପଣ ଡ୍ରେନେଜ୍ ସିଷ୍ଟମକୁ ନିହାତି ଭାବରେ କରିବା ପାଇଁ ଷ୍ଟେପ୍ ନିଅନ୍ତୁ, ଯଥାଶୀଘ୍ର ଏ ଯେଉଁ ଡ୍ରେନ୍ରେ ଆପଣ ସ୍ଲାବ୍ ପକେଇବାର ବ୍ୟବସ୍ଥା କରନ୍ତୁ ତୁରନ୍ତ। ଏଇ ଜିନିଷ ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଏମିତି ଦୁଃଖଦ ଘଟଣା, ଆମ ଯେମିତି ଆମ ପାଖରେ ଗୋଟେ ଭାଇ ନାହାନ୍ତି, ଆମ ଗୋଟେ ଛାତ୍ର ନାହାନ୍ତି, ଆମ ଗୋଟେ ପୁଅ ନାହାନ୍ତି, ତ ଆମେ ସେଦିନ ଆଉ ନ ଦେଖିବୁ, ଆଶା ରଖିବୁ ସେଇଟା ସରକାରଙ୍କ ପାଖରୁ। ସବୁ ପ୍ରକାର ସମାଧାନ ପାଇଁ ଗଭର୍ଣ୍ଣମେଣ୍ଟ ସବୁ ପ୍ରକାର କାମ କରୁଛି, କିନ୍ତୁ କ୍ୱେଶ୍ଚିନ୍ ହେଲା ଗଭର୍ଣ୍ଣମେଣ୍ଟ କାହିଁକି କରୁଛି? ମୁଖ୍ୟ ତା'ର ସମାଧାନ ଦରକାର ନା ପବ୍ଲିସିଟି ଦରକାର? ଆମର ଭୁବନେଶ୍ୱର ସ୍ମାର୍ଟ ସିଟି ଡିକ୍ଲେୟାର ହେଲା, ହଁ ନା ନାହିଁ ଡିକ୍ଲେୟାର ହେଇଛି? ସ୍ମାର୍ଟ ସିଟିକୁ ପରିଚାଳନା କରିବା ପାଇଁ ବିଏମ୍ସି ବି ଅଛି, ବିଏମ୍ସି କାମ କରିବା ପାଇଁ 1 ଲକ୍ଷ 1 କୋଟି ଟଙ୍କା ସାଙ୍କ୍ସନ୍ ବି ହେଉଛି ସବୁଥର, କିନ୍ତୁ କାମ ହେଉନି। ଆମର ଯଦି ପଇସା ସାଙ୍କ୍ସନ୍ କରାଯିବ ନାହିଁ ତ ପଇସା ଲୋକ ଖାଇବେ କେମିତି? ପଇସା କାମ ପାଇଁ ସାଙ୍କ୍ସନ୍ ହେଉନି, ପଇସା ସାଙ୍କ୍ସନ୍ ହେଉଛି ପଇସା ଖିଆଯିବା ପାଇଁ। କାହିଁକିନା ଆପଣ ଦେଖନ୍ତୁ ସ୍ମାର୍ଟ ସିଟି ନାଁରେ 1000 କୋଟି ଟଙ୍କା ସାଙ୍କ୍ସନ୍ କରାଯାଉଛି, ଏପରି ଦେଖନ୍ତୁ ଭୁବନେଶ୍ୱରକୁ ଦେଖିଲେ ସ୍ମାର୍ଟ ସିଟି ଭଳିଆ ଲାଗୁଛି? ଏଇଠି ଦେଖନ୍ତୁ ଆପଣ, ଏଇଠି ଆମେ ଠିଆ ହେଇଛେ ମାଷ୍ଟର କ୍ୟାଣ୍ଟିନ୍ ଛକରେ, ଆପଣ ମାଷ୍ଟର କ୍ୟାଣ୍ଟିନ୍ ଛକକୁ ଦେଖନ୍ତୁ, ମାଷ୍ଟର କ୍ୟାଣ୍ଟିନ୍ ଛକକୁ ଦେଖନ୍ତୁ, ଆପଣଙ୍କୁ ଲାଗୁଛି ଏ ସ୍ମାର୍ଟ ସିଟି? ଏ ଆଜ୍ଞା ସ୍ମାର୍ଟ ସିଟି ନୁହଁ, ଏ ସ୍ମାର୍ଟ ସିଟି ନାଁରେ ପଇସା ଖାଇବାର ଗୋଟେ ଧନ୍ଦା ଚାଲିଛି ଏଠି ସରକାରଙ୍କର। ଆଉ ସରକାରଙ୍କୁ ଆମେ ଭୋଟ କାହିଁ ଦେଉଛେ? ଆମେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇଛେ, ଗୋଟେ ଲୋକ ପ୍ରତିନିଧି ହିସାବରେ ତାଙ୍କୁ ଆମେ ଚୟନ କରିଛେ, କିନ୍ତୁ ନବୀନ ପଟ୍ଟନାୟକ ତାଙ୍କ କାମ ଠିକ୍ରେ କରୁଛନ୍ତି କି? ନବୀନ ପଟ୍ଟନାୟକ ତାଙ୍କ କାମ କରୁନାହାନ୍ତି, ତାଙ୍କ କାମ କରୁଛନ୍ତି ଜଣେ ଅଫିସର ଯାହାଙ୍କୁ ଆମେ ଚୟନ କରିନାହାନ୍ତି। 5T ସଚିବଙ୍କୁ କିଏ ଚୟନ କରିଛି? ପବ୍ଲିକ କରିଛନ୍ତି? କରିନାହାନ୍ତି। ଆମେ ନବୀନ ପଟ୍ଟନାୟକ କରୁଛୁ, ନବୀନ ପଟ୍ଟନାୟକ ବାହାରକୁ ଆସନ୍ତୁ, ପରିସ୍ଥିତିର ସମାଧାନ ନିଜେ କରନ୍ତୁ।